ଆଜିର କାହାଣୀ ଗର୍ବ କଳେ ଖର୍ବ ହୁଏ। ଦୁଇ ବନ୍ଧୁ ଏକ ମରୁଭୂମିରେ ଯାଉଥାନ୍ତି। ଏମାନଙ୍କ ଭିତରେ ମରୁଭୂମିରେ ଯିବା ଆସିବା କରିବାରେ ଜଣେ ପୁରୁଣା ଓ ଜଣେ ନୂଆ। ସେମାନେ ବାଟରେ ଯାଉ ଯାଉ ନୂଆ ବନ୍ଧୁଟିକୁ ଶୋଷ ଲାଗିଲା। ମରୁଭୂମିରେ ଯାତ୍ରା ଜଣ କେଉଁଠୁ ହବା ମିଳିବ। ସୁତରାଂ ପୁରୁଣା ବନ୍ଧୁ ଜଣକ ଉପାୟଶୂନ୍ୟ ହୋଇଗଲା, କାରଣ ସିଏ ବି ସାଥିରେ ପାଣି ନେବାକୁ ଭୁଲି ଯାଇଥିଲା। ମାତ୍ର ପୁରୁଣା ବନ୍ଧୁ ଜଣକ ଈଶ୍ୱର ବିଶ୍ୱାସୀ ଥିଲେ। ସୁତରାଂ ଜଳରାଶି ଲାଗି ସେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ହେଲେ ନୂଆ ବନ୍ଧୁ ଜଣକ ମନେ ମନେ ଭାବୁଥାନ୍ତି, ଏ ମରୁଭୂମିରେ ଆମକୁର ପ୍ରାଣବାୟୁ ଉଡ଼ିଯିବ। ଏତେ ବଡ଼ ମରୁଭୂମିରେ କିଏ କୁଆଡ଼େ ଦେଖାଯାଉ ନାହାନ୍ତି, ଆମକୁ ଜଳମୁନ୍ଦିଏ କିଏ ଦେବ। ଏକଥା ମନେ ଭାବୁ ଭାବୁ ସମସ୍ତଙ୍କୁ ଚକିତ କରି ଓଟଟିଏ ଆସି ସେଠାରେ ପହଞ୍ଚିଗଲା, ଯାହା ପିଠିରେ ଚମଳା ଥଳିରେ ପାଣି ଥିଲା। ମାତ୍ର ପାଖରେ କୌଣସି ମରୁଯାତ୍ରୀ ନଥିଲେ। ଏବେ ଦୁହେଁ ଜଳ ପିଇ ଆଶ୍ୱସ୍ତ ହେଲେ। ଏଥର ନୂଆ ଲୋକଟି ଈଶ୍ୱରଙ୍କୁ ତାର କୃତଜ୍ଞତା ଜଣାଇଲା। ମାତ୍ର ପୁରୁଣା ଲୋକଟି ନିଜର ଆତ୍ମବଣିମା ଦେଖାଇବାକୁ ଯାଇ କହିଲା, ଦେଖିଲ ତ ବନ୍ଧୁ ମୋର କମାଲ, ଏହିଭଳି ଭକ୍ତିର ସହିତ ଈଶ୍ୱରଙ୍କୁ ଡାକିଲେ ସେ ବିପଦରେ ସାହା ହୁଅନ୍ତି। ତାହାପରେ ସେମାନେ ଆଗକୁ ଚାଲିଲେ। ମରୁଭୂମି ପାର ହୋଇ ସେ ପାରର ସହରରେ ସେମାନେ ବ୍ୟବସାୟ ଶେଷ କରି ପୁଣି ସେହି ମରୁଭୂମି ବାଟ ଦେଇ ଫେରିଆସିଲେ। ଏବେ ମଧ୍ୟ ଦୁହିଁଙ୍କ ବାଟରେ ଶୋଷ ହେଲା। ସାଙ୍ଗରେ ଯାହା ପାଣି ଆଣିଥିଲେ ତାକୁ ପିଇ ଶେଷ କରି ଦେଇଥିଲେ। ଏଥର କ'ଣ କରାଯିବ? ପୂର୍ବଭଳି ଏଥର ବି ପୁରୁଣା ଲୋକଟି ପାଣି ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ହେଲେ ଏଥର ଭଗବାନ ତାର ଡାକ ଆଉ ଶୁଣିଲେ ନାହିଁ। ସେ ହତାଶ ହୋଇ କହିଲେ, ଏମିତି କେମିତି ହେଲା? ସବୁବେଳେ ସାହାଯ୍ୟ ମିଳୁଥିବା ବେଳେ ଏବେ କାହିଁକି ମିଳିଲାନି? ଠିକ ଏତିକିବେଳେ ନୂଆ ଲୋକଟି କହିଲା, ବନ୍ଧୁ ଏବେ ମୁଁ ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି। ନୂଆ ଲୋକଟି ଭଗବାନଙ୍କ ଠାରେ ପୂର୍ଣ୍ଣ ସମର୍ପିତ ହୋଇ ଡାକିଲେ। ଭଗବାନ ତା ଡାକ ଶୁଣିଲେ, ସଙ୍ଗେ ସଙ୍ଗେ ଜଳ ଆସି ପହଞ୍ଚିଗଲା। ଏହା ଦେଖି ପୁରୁଣା ଲୋକଟି ଆଶ୍ଚର୍ଯ୍ୟ ହୋଇ କହିଲା, ହେ ଭଗବାନ, ତୁମେ ଯଦି ସତରେ ଥାଅ ତେ ମୋତେ କାହିଁକି ଏମିତି ମୋ ସହିତ କାହିଁକି ଏମିତି କଲ, କାହିଁକି ଏମିତି ହେଲା ମୋ ସହିତ। ଈଶ୍ୱର ସଙ୍ଗେ ସଙ୍ଗେ ଉଭା ହୋଇ କହିଲେ, ବାବୁରେ, ମୁଁ ତ ପ୍ରାର୍ଥନା ଶୁଣିଛି। ହେଲେ ଏହି ବାଟେ ଗଲାବେଳେ ତୁ ମୋତେ ପ୍ରାର୍ଥନା କରି ଜଳ ପାଇଥିଲୁ, ତାପରେ ତୋ ମନରେ ଗର୍ବ ପଶିଗଲା। ସୁତରାଂ ତୁ ତୋର ବନ୍ଧୁକୁ ତୋର କାରନାମା ଦେଖାଇଲୁ, ଛାତି ଫୁଲେଇ ଦେଲୁ, ଯାହାଫଳରେ ତୋର ବନ୍ଧୁ ତୋଠାରେ ପ୍ରେରଣା ପାଇଁ ଈଶ୍ୱର ବିଶ୍ୱାସୀ ହୋଇଗଲା। ସୁତରାଂ ଏହି ରାସ୍ତା ଦେଇ ଫେରିଲା ବେଳେ ତୋର ବନ୍ଧୁ ପ୍ରାର୍ଥନା ମୁଁ ଶୁଣିପାରିଲି, ହେଲେ ତୋ ପାଇଁ ତୋର ଗର୍ବ ହିଁ କାଳ ହେଲା। ସୁତରାଂ ମନେ ରଖନ୍ତୁ, ଯିଏ ଗର୍ବ କରେ ଈଶ୍ୱର ତା ପାଖରେ ନଥାନ୍ତି, ଫଳରେ ଈଶ୍ୱରଙ୍କ କୃପା ସେ ପାଇପାରେ ନାହିଁ। ବରଂ ଈଶ୍ୱରଙ୍କ କୃପା ପାଇବାକୁ ହେଲେ ଆମକୁ ଗର୍ବ ତ୍ୟାଗ କରିବାକୁ ପଡ଼ିବ। ଧନ୍ୟବାଦ।